ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିବ ସୁନ୍ଦରୀ। ସୁନ୍ଦରୀକୁ ନେବାକୁ ପହଞ୍ଚିଛନ୍ତି ଛଅ ଜଣିଆ ବିଶେଷଜ୍ଞ ଟିମ୍। ବାଘୁଣୀ ସୁନ୍ଦରୀକୁ ନେବାକୁ ମଧ୍ୟପ୍ରଦେଶରୁ ପହଞ୍ଚିଛନ୍ତି ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ଜଣେ ଏସ୍ସିସିଏଫ୍ ଓ ଡାକ୍ତର ଅଛନ୍ତି। ସାତକୋଶିଆ ଅଭୟାରଣ୍ୟର ରାଇଗୁଡ଼ା ଜଙ୍ଗଲରେ ଥିବା ଏନ୍କ୍ଲୋଜର୍ ଭିତରେ ବାଘୁଣୀ ସୁନ୍ଦରୀ କିପରି ରହିଛି, ତା'ର ବ୍ୟବହାର, ଚାଲିଚଳନ ଓ ସ୍ୱାସ୍ଥ୍ୟ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ଟିମ୍। କାହ୍ନା ଅଭୟାରଣ୍ୟକୁ ନେବା ପୂର୍ବରୁ ଏନ୍ଟିସିଏର ରହିଥିବା ମାର୍ଗଦର୍ଶିକାକୁ ଅନୁପାଳନ କରିବ ବନ ବିଭାଗ। ପାରମ୍ପରିକ ପଦ୍ଧତିରେ ଏକ ଯନ୍ତା ମାଧ୍ୟମରେ ବାଘୁଣୀ ସୁନ୍ଦରୀକୁ ଧରିବାକୁ ଉଦ୍ୟମ କରିବ ଟିମ୍। ଏଥିପାଇଁ ଏକ ତୃଣଭୋଜୀ ପ୍ରାଣୀକୁ ଯନ୍ତା ଭିତରେ ଥୋପ ଦିଆଯିବ। ଯଦି ଏହି ଯୋଜନା ଫେଲ୍ ମାରେ ତେବେ ଅନ୍ୟ ପନ୍ଥା ଆପଣାଇବ ଟିମ୍। ଶେଷ ଉଦ୍ୟମ ଭାବେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବା ପରେ ଯନ୍ତାରେ ଭର୍ତ୍ତି କରି ମଧ୍ୟପ୍ରଦେଶ ଫେରିବ ସ୍ୱତନ୍ତ୍ର ଟିମ୍। ରାଜ୍ୟରେ ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ କାହ୍ନା ଅଭୟାରଣ୍ୟରୁ ବାଘ ମହାବୀର ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା। ମାତ୍ର ବାଘର ମୃତ୍ୟୁ ଘଟିଥିବା ବେଳେ ବାଘୁଣୀ କୋର୍ ଏରିଆକୁ ଯାଇନଥିଲା। ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୁରି ବୁଲୁଥିଲା ଆଉ ସୁବିଧା ଦେଖି ଶିକାର ମଧ୍ୟ କରିଥିଲା। ସୁନ୍ଦରୀ ମଣିଷ ଓ ଗୋରୁଙ୍କୁ ଶିକାର କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ସୁନ୍ଦରୀକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅପରେସନ୍। ବହୁ ପ୍ରୟାସ ପରେ ସୁନ୍ଦରୀ ଧରା ପଡ଼ିଥିଲା। ସୁନ୍ଦରୀ ଏବେ ବନ୍ଦୀ ଜୀବନ କାଟୁଛି। 2018 ମସିହାରେ ସାତକୋଶିଆ ଆସିଥିଲା ସୁନ୍ଦରୀ। ଗତବର୍ଷ ନଭେମ୍ବରରୁ ସୁନ୍ଦରୀ ରାୟଗଡ଼ା ଏନ୍କ୍ଲୋଜର୍ରେ ରହିଆସୁଛି। ପ୍ରକଳ୍ପ ଫେଲ୍ ହେବା ନେଇ ଘୋଷଣା କରିଥିଲା ଏନ୍ଟିସିଏ। ଏବେ ପ୍ରଶ୍ନ ଉଠୁଛି, ବର୍ଷକ ଭିତରେ ସୁନ୍ଦରୀ ତାର ଶିକାର ପ୍ରବୃତ୍ତି ଭୁଲି ଯାଇନି ତ? ଯଦି ସୁନ୍ଦରୀ ଶିକାର ନ କରେ ତାହେଲେ ବିକଳ୍ପ କ'ଣ? ଅନୁଗୁଳର ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।